ষণ্ଢ ଗଲା ଧାନ ଖାଇ ଦୁଇ ଦୁଗୁଣେ ଚାରି ଘରୁ ଯା ଭାରି ଦୁଇ ତିରିକି ଛ ମଦ ପିଇବି ପାଣି ଗିଲା ସେ ଧୋ ଦୁଇ ଚଉ ଆଠେ ରେକର୍ଡ ଅଛି ଦୁଇ ପଞ୍ଚା ଦଶ ଆକୁ କିଆରେ ଷଣ୍ଢ ପଶିଲା ଖସ ଖସ ଦୁଇଶହ ବାର ଡଲି ଏକା ମୋର ଦୁଇ ସପ୍ତାହ ଚଉଦ ତାଙ୍କ ଘର ବୌଦ ଦୁଇ ଅଷ୍ଟା ଷୋହଳ ଚାଲ ଖାଇବା ମାଛ ଶେଉଳ ଦୁଇ ନୂଆ ଅଠର ତୁ ଲାଗୁଛୁ ଗୋଟେ ଜୋକର ମୁଁ ଲାଗୁଛି ଜୋକର ଦୁଇ ଦଶା କୋଡ଼ିଏ ମତ ମାର ମୁଁ ଯେ ଛୋଡ଼ିଏ ଭଗବାନ କେମିତି ଆର ପାଠ